କୌଣସି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବାକୁ ହେଲେ, ସେଥିପାଇଁ ସଂଖ୍ୟାଟିର ଏକକ, ଦଶକ ଓ ଶତକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଯାଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲି ସହଜରେ ଜାଣିବା ଟିପ୍ସ ହୋଇଥାଏ। ଅର୍ଥାତ୍ ଏଠାରେ 753816 ନମ୍ବରଟିରେ, ସଂଖ୍ୟାଟିରେ ଏକକ, ଦଶକ ଓ ଶତକ ସ୍ଥାନୀୟ ଅଙ୍କ ତ୍ରୟକୁ ନେଇ ଗଠିତ ସଂଖ୍ୟାଟି 816। ଅର୍ଥାତ୍ ଏଠାରେ ଆମକୁ ଜାଣିବାକୁ ହେବ ଯେ 816 divided by 8 ଯଦି ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ହୁଏ, ତେବେ ଯାଇ ଉକ୍ତ ସଂଖ୍ୟାଟି, ମୂଳ ପୂର୍ଣ୍ଣ ସଂଖ୍ୟାଟି ପୂର୍ଣ୍ଣ ମାତ୍ରାରେ 8 ଦ୍ୱାରା ବିଭାଜ୍ୟ ହେବ। ଏଠାରେ 816 divided by 8 ଯେହେତୁ ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ, ତେଣୁକରି 8 8 ଦୁଣ 16, 0, 1, 102, 102, 816, 2, 102। ତେଣୁକରି ଏହା ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ। ତେଣୁ ଏହି ସଂଖ୍ୟାଟି ମଧ୍ୟ ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ହେବ। କିନ୍ତୁ ସେହିପରି ସ୍ଥଳେ 324756, 756, ଏଠାରେ ଏକକ, ଦଶକ, ଶତକ ସ୍ଥାନକୁ ନେଇ 756 ବା 756 8 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି ଉକ୍ତ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। କିନ୍ତୁ 32425 8 6 256 8 ଦ୍ୱାରା ବିଭାଜ୍ୟ। ତେଣୁ ଏଠାରେ ଉକ୍ତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଏହି 8 ଦ୍ୱାରା ବିଭାଜ୍ୟର ସୂତ୍ର ପାଇଁ ଏକ ନୂତନ, ଅନ୍ୟ ଏକ ପ୍ରଣାଳୀରେ ଉଦାହରଣଟି ନେବାକୁ ଗଲେ, ଏଠାରେ ଶତକ ସ୍ଥାନୀୟ ଅଙ୍କରେ 2, 0, 4, 6, 8 ଥାଇ ଯଦି ଦଶକ ଓ ଶତକ ସ୍ଥାନୀୟ ଅଙ୍କ, ଏକକ ଓ ଦଶକ ସ୍ଥାନୀୟ ଅଙ୍କ 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ କିପରି? ଯଦି ଶତକ ସ୍ଥାନରେ 0, 2, 4, 6, 8, ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇଥାଏ। ଅର୍ଥାତ୍